ପିଲାମାନେ ପିଙ୍କି ଓଡ଼ିଆ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ଆମେ ଅକ୍ଷର ଶିକ୍ଷା ଭାଗରେ ବହୁତ ଦିନ ପରେ ଆଜି ଆସିଛେ ଓଡ଼ିଆ ଅକ୍ଷର ଆଉ ଦୁଇଟି ଶିଖିବା ପାଇଁ। କିନ୍ତୁ ତା ପୂର୍ବରୁ ତୁମେମାନେ ସବୁ ଅ ଠାରୁ ଅ ପର୍ଯ୍ୟନ୍ତ ଅକ୍ଷର ଶିଖିଥିଲ। ତେଣୁ ତୁମେମାନେ ପ୍ରଥମେ ଅ ଠାରୁ ଅ ପର୍ଯ୍ୟନ୍ତ ତୁମ ନିଜ ନିଜ ଖାତାରେ ଲେଖ। ଯେଉଁମାନେ ମନକୁ ଲେଖିପାରିବ ଜାଣିବ ଯେ ସେମାନଙ୍କର ଅକ୍ଷର ସବୁତକ ସେତକ ହେଇଯାଇଛି। ଯେଉଁମାନେ ନ ଲେଖିପାରିବ ସେମାନେ ଆମର ଭିଡ଼ିଓ ଗୁଡ଼ିକୁ ଦେଖି ନିଜେ ନିଜେ ଲେଖି ଶିଖିବା ପାଇଁ ଚେଷ୍ଟା କରିବେ ଏବଂ ଶିଖିବେ। ତାପରେ ଆମେ ଆଉ ଦୁଇଟି ଅକ୍ଷର ଶିଖିବା। ତେଣୁ ତୁମେମାନେ ଯିଏ ନ ଦେଖିପାରୁଛ ନ ଜାଣିପାରୁଛ ଆମ ଚ୍ୟାନେଲଟିରେ ସବସ୍କ୍ରାଇବ୍ କରିଦେଲେ ତୁମମାନଙ୍କ ପାଖକୁ ଆମ ପାଠ ଗୁଡ଼ିକ ଯାଇପାରିବ। ତେଣୁ ଆଜି ଆମେ ସେତିକ ସରିଲା ପରେ ତୁମର ଆଜି ଆଉ ଯୋଡ଼ି ଅକ୍ଷର ଶିଖେଇବି, ତୁମେମାନେ ଶିଖିବ ଏବଂ ଯେଉଁମାନେ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିନ ଚ୍ୟାନେଲକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିବ। ପିଲାମାନେ ଆଜି ଆମେ ଓଡ଼ିଆ ଅକ୍ଷର କ ଏବଂ ଖ ଶିଖିବା। ତେଣୁ ତୁମେମାନେ ତୁମମାନଙ୍କର ଖାତା ପେନସିଲ ରବର ବାହାର କର। ବାହାର କରିସାରିଲଣି? ତାହେଲେ ଆମେ ଏବେ ଲେଖିବା ଆରମ୍ଭ କରିବା। ତାହେଲେ ତୁମେମାନେ ସବୁ ପେନସିଲ ଧର। ମୁଁ ଯେମିତି ଲେଖିବି ଅକ୍ଷରଟିକୁ ତୁମେମାନେ ସେହିପରି ଖାତାରେ ଲେଖିବ। ଏବେ ଦେଖ ମୁଁ କେମିତି ଲେଖୁଛି ତାହାକୁ ଲକ୍ଷ୍ୟ କର ଏବଂ ତୁମମାନଙ୍କ ଖାତାରେ ସେଇଭଳି ଲେଖ। ଦେଖ ପ୍ରଥମେ ଏହିପରି ଲେଖିବ, ଏମିତି କରିବ। ତାପରେ ଆଉ ଗୋଟିଏ ଗାର ଏଇଠି ଦେବ। ତାପରେ ଏଇ ଗାରଠୁ ଏମିତି ବୁଲେଇକି ଆକୁ ମିଶେଇକି ଅକ୍ଷରଟିକୁ ଏମିତି ଲେଖିବ। ଏଇ ଅକ୍ଷରଟି ହେବ କ। ତାପରେ ଆଉ ଗୋଟିଏ ଅକ୍ଷର ଲେଖିବା ଆମେ। ପ୍ରଥମେ ଏଇଭଳି ଭାବରେ ଗୋଲ କରିଦେବେ। ତାପରେ ଏମିତି ଉଠେଇକି ଏଇଠି ଟିକେ ଏମିତି ଖାଲ କରିକି ପୁଣି ଗାରଟିକୁ ଏମିତି ପକେଇବେ। ତାହେଲେ ଆମର ଏଇଟା ଲେଖା ହେଲା କ'ଣ ନା କ, ଏଇଟା ହେଲା ଖ। କ ଏବଂ ଖ ଆମେ ଲେଖିଲେ। ତାହେଲେ ପିଲାମାନେ ଆମେ ଅକ୍ଷର ଦୁଇଟିକୁ ଲେଖିଦେଲେ। ତୁମେମାନେ ମଧ୍ୟ ଦେଖି ଦେଖିବାକୁ ଲେଖିଦେଲ। ତାପରେ କ'ଣ କରିବ ନା ବସିକି ତା ଉପରେ ଉପରେ ଗାର ଦେଇ 10ରୁ 15 ଥର ଲେଖିବ ଏବଂ ଲେଖିଲା ବେଳେ ପାଟିରେ ଡାକି ଡାକି ତାକୁ ଲେଖିବ। କେମିତି ଲେଖିବ ଦେଖ ମୁଁ କହୁଛି। ମୁଁ ଯେଉଁଭଳି ଭାବରେ ତୁମକୁ ଡାକି ଡାକି କହିବି ତୁମେମାନେ ମଧ୍ୟ ଭିଡ଼ିଓଟିକୁ ଦେଖି ସେଇଭଳି ଡାକି ଡାକି ଘୋଷିବ। ତାହେଲେ ଦେଖ ଯେମିତି ଆମେ ଆରମ୍ଭ କରିଥିଲେ ସେଇଭଳି ତୁମେମାନେ ଗାର ଉପରେ ଲେଖିବ। ଦେଖ ଏମିତି ଲେଖିବ, ଏଇଠୁ ଆଣିବ ଏବଂ ପାଟିରେ କ'ଣ ଡାକିବ ନା କ କ କ କ କ କ କ କ କ କ। ତାପରେ ସେମିତି ଅକ୍ଷର ଖଟିକୁ ସେମିତି ଲେଖିବ। ଏମିତି ଲେଖିବ। ଏମିତି ଲେଖି ଲେଖି ଡାକିବ ଖ ଖ ଖ ଖ ଖ ଖ ଖ ଖ। ତାହେଲେ ଏମିତି ତୁମେମାନେ 10ରୁ 15 ଥର ଡାକି ଡାକି ଲେଖିବ। କାହିଁକି ଲେଖିବ ନା ତୁମେ ସେଇଭଳି ଲେଖିଲେ ତୁମମାନଙ୍କର କ ଏବଂ ଖ ଦୁଇଟି ଯାକ ଅକ୍ଷର ହେଇଯିବ ବା ତୁମକୁ ଆସିଯିବ। ତେଣୁ ତୁମେମାନେ ସେ ପର୍ଯ୍ୟନ୍ତ ଲେଖିବ ଯେ ପର୍ଯ୍ୟନ୍ତ ତୁମମାନଙ୍କର ନ ହେଇପାରିବ। ଯେତେବେଳେ ଯାଏ ହେଇଯିବ ଯେତେବେଳେ ସେତେବେଳକୁ କ'ଣ କରିବ ନା କ ଖ ତୁମର ହେଇଗଲା ବୋଲି ତୁମେ ଜାଣିବ। ତେଣୁ ପିଲାମାନେ ଆଜି କ ଖ ଏଇ ଦୁଇଟି ଅକ୍ଷର ଶିଖିଲେ। ତୁମେମାନେ ଯେଉଁମାନେ ପ୍ରଥମ ଭାଗଠୁ ଦେଖିନ ଅକ୍ଷର ଶିକ୍ଷା ଅ ଆ ଠାରୁ ସେଇଠାରୁ ଭିଡ଼ିଓ ଗୁଡ଼ିକୁ ଦେଖି ତୁମେ ଓଡ଼ିଆ ଅକ୍ଷର ପ୍ରଥମରୁ ମଧ୍ୟ ଶିଖିପାରିବ।